Hello everyone, welcome back to my YouTube channel. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ମେଷ ରାଶିର ବାର୍ଷିକ ରାଶିଫଳ ଉପରେ। ଦର୍ଶକ ବନ୍ଧୁ, 2025 ମସିହା ଇଂରାଜୀ ନବବର୍ଷ କିପରି କଟିବ? ଆପଣମାନେ ବିଗତ 2024 ମସିହାରେ ସୁଖ ଦୁଃଖ ମିଶ୍ରିତ ଫଳପ୍ରାପ୍ତି କରିଛନ୍ତି। କିଛି ରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ ବହୁତ ଦୁଃଖ କଷ୍ଟ ଆସିଛି, ସମସ୍ୟା ଆସିଛି, ଆର୍ଥିକ ଅନଟନ ଆସିଛି। ତେଣୁ ମନ ମଧ୍ୟରେ ଗୋଟେ ଆଶା ଆପଣଙ୍କର ସଞ୍ଚାର ହୋଇଛି, ଭଗବାନଙ୍କ କୃପାରୁ ଅନ୍ତତଃ ପକ୍ଷେ ଏହି ନବବର୍ଷ 2025 ଆମ ପାଇଁ ଶୁଭ ହେଉ, ସୁଖ ଓ ଆନନ୍ଦ ଆଣିଦେଉ। ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନ, ସନ୍ତାନଙ୍କ କ୍ଷେତ୍ରରେ, ବୃତ୍ତିଗତ କ୍ଷେତ୍ରରେ, ବାଣିଜ୍ୟ କରୁଥିବା ବ୍ୟକ୍ତିବିଶେଷଙ୍କ ବ୍ୟବସାୟ କ୍ଷେତ୍ରରେ, କର୍ମକ୍ଷେତ୍ରରେ ଶୁଭପ୍ରଦ ହେଉ, ଏହା ଚିନ୍ତା କରୁଛନ୍ତି ଓ ଭଗବାନଙ୍କୁ ଆପଣ ପ୍ରାର୍ଥନା କରୁଛନ୍ତି। ତେବେ ସାରା ବର୍ଷଟି ଆପଣଙ୍କର କିପରି କଟିବ, ବର୍ଷ ସାରା ଆପଣଙ୍କ ରାଶିର ସ୍ଥିତି କିପରି ରହିବ, ଯାହା କିଛି ଘଟିବାର ଅଛି ତାହା ପୂର୍ବରୁ ଲେଖା ହୋଇସାରିଛି। ଆଜି ଆମେ ଦର୍ଶକଙ୍କ ଭଳି ବର୍ଷ ଆରମ୍ଭରୁ ଦେଖି ଅନୁମାନ ଲଗାଇପାରିବା କି 2025 ମସିହା ଏହିଭଳି ଯିବ, ଏହି ପ୍ରକାର ଆମେ ଜୀବନଯାପନ କରିବା। ଆସନ୍ତୁ ଜାଣିବା 2025 ମସିହା ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କିପରି କଟିବ। ବର୍ଷର ପ୍ରଥମାର୍ଦ୍ଧରେ ଧନ ଧାନ୍ୟର ଯୋଗ ରହିଛି। ଅର୍ଥାତ୍ 1 ଜାନୁଆରୀ 2025 ଠାରୁ ମେଷ ରାଶିର ଧନ ଭାବରେ ଦେବଗୁରୁ ବୃହସ୍ପତି ବକ୍ରି ଅବସ୍ଥାରେ ସଞ୍ଚାଳନ କରିବେ। ଏହି ସମୟରେ ଧନ ସମ୍ପର୍କୀୟ କୌଣସି କାର୍ଯ୍ୟ ସିଦ୍ଧି ହୋଇପାରେ। ବିକ ସମ୍ପର୍କ ଅନୁକୂଳ ରହିବ। ଆର୍ଥିକ ସ୍ଥିତି ମଧ୍ୟ ଅନୁକୂଳ ରହିବ, କାରଣ ଏହି ସମୟରେ ଲାଭ ଗୃହରେ ମାର୍ଗୀ ଅବସ୍ଥାରେ ଶନିଦେବ ବିଦ୍ୟମାନ। ଅର୍ଥାତ୍ ଏହି ସମୟରେ କୌଣସି କାମନାର ସିଦ୍ଧି ଦେବା ପାଇଁ ଶନିଦେବ ବାଧ୍ୟ ହୋଇଥାନ୍ତି। ଯେଉଁ କାର୍ଯ୍ୟ ଆପଣ କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ସମ୍ପୂର୍ଣ୍ଣ ହେବ। 29 ମାର୍ଚ୍ଚ 2025 ଶନିଦେବ ଦ୍ୱାଦଶ ଗୃହକୁ ଆଗମନ କରିବେ। ଏହି ସମୟରେ ଆପଣ ବିଦେଶ ସମ୍ବନ୍ଧୀୟ କୌଣସି କାର୍ଯ୍ୟ କରିପାରନ୍ତି। ମେଡ଼ିଟେସନ୍, ପ୍ରାଣାୟାମ ଆଡ଼କୁ ଆପଣଙ୍କର ଧ୍ୟାନ ଆକର୍ଷଣ କରିବ। ଖର୍ଚ୍ଚ ମଧ୍ୟ ଏହି ସମୟରେ ବଢ଼ିପାରେ। ଆର୍ଥିକ ସାମଞ୍ଜସ୍ୟ ରହିନପାରେ, ଅର୍ଥାତ୍ ଆୟ ଓ ବ୍ୟୟ ମଧ୍ୟରେ ସାମଞ୍ଜସ୍ୟ ରହିନପାରେ। ଏହି ଖର୍ଚ୍ଚ ଆପଣଙ୍କ ନିବେଶ ସମ୍ପର୍କୀୟ ମଧ୍ୟ ହୋଇପାରେ। ଏହା ସହିତ ମେଷରାଶି ବ୍ୟକ୍ତିଙ୍କ ଜୀବନରେ 3/4/2025 ଠାରୁ ଶନିଦେବଙ୍କ ସାଢ଼େ ସାତି ମଧ୍ୟ ଆରମ୍ଭ ହୋଇଯିବ। ଏ ବର୍ଷ ଆପଣଙ୍କୁ ବିଶେଷ ଦୁଃସାଧ୍ୟ ରୋଗ ହେବ ନାହିଁ। ପୂର୍ବରୁ ରୋଗରେ ପୀଡ଼ିତ ଥିଲେ ମଧ୍ୟ ଆପଣ ଔଷଧ ସେବନ କଲେ ଆରୋଗ୍ୟ ହେବାର ସମ୍ଭାବନା ରହିଛି। ପିଲାମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। 14/5/2025 ପରେ ଆପଣଙ୍କୁ ଶିକ୍ଷା କ୍ଷେତ୍ରରେ ସଚେତନତା ଅବଲମ୍ବନ କରିବାକୁ ପଡ଼ିବ। ଓଭର କନଫିଡେଣ୍ଟ ହେବେ ନାହିଁ। ମନ ଦେଇ ପାଠ ପଢ଼ିଲେ ସଫଳତା ପ୍ରାପ୍ତ ହେବ। ଚାକିରି କରିଥିବା ବ୍ୟକ୍ତିଙ୍କ ପାଇଁ ଏହି ସମୟ ଅନୁକୂଳ ରହିବ। 3/4/2025 ପରେ ଆପଣଙ୍କୁ କର୍ମକ୍ଷେତ୍ରରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ବିବାହ କରିବାକୁ ଇଚ୍ଛା ପ୍ରକାଶ କରୁଥିବା ବ୍ୟକ୍ତିମାନେ 14/5/2025 ମଧ୍ୟରେ ବିବାହ କରିପାରିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। 18/5/2025 ମଧ୍ୟରେ। ଆପଣ ମିଥ୍ୟା କୁହନ୍ତୁ ନାହିଁ, ଅପ୍ରୀତିକର କାର୍ଯ୍ୟ କରନ୍ତୁ ନାହିଁ, ଯେଉଁଥିପାଇଁ ଆପଣଙ୍କ ମଧ୍ୟରେ ମନମାଳିନ୍ୟ ଦେଖାଦେବ। ବନ୍ଧୁଙ୍କ ଠାରୁ କିଛି ଆପତ୍ତି ଅଭିଯୋଗ ମିଳିପାରେ। ଗୃହ, ବାହନ ଏବଂ ଭୂମିକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ। ସନ୍ତାନମାନଙ୍କ ପାଇଁ ବର୍ଷଟି ଶୁଭଦାୟକ ଅଟେ। ଶତ୍ରୁମାନଙ୍କ ଆପତ୍ତିକୁ ବେଖାତିର କରନ୍ତୁ ନାହିଁ। ବ୍ୟବସାୟୀମାନଙ୍କ ପାଇଁ ବର୍ଷଟି ସୁବର୍ଣ୍ଣ ସୁଯୋଗ ଭରା ହେବ। ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ। ତୀର୍ଥସ୍ଥାନ ଭ୍ରମଣର ଯୋଗ ରହିଛି। କର୍ମସ୍ଥାନରେ ପଦପ୍ରତିଷ୍ଠାକୁ ନେଇ ସମ୍ମାନିତ ହେବେ। ପ୍ରତିଦିନ ହନୁମାନ ଚାଳିଶା ପଢ଼ନ୍ତୁ ଓ କାହା କଥାରେ ଭାସି ଯାଆନ୍ତୁ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।